ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନେତା ଓ କର୍ମୀଙ୍କ ଚାଲିଛି ଦଳଡିଆଁ ପର୍ବ। ଇତିମଧ୍ୟରେ ଯାଜପୁର ଜିଲ୍ଲା କୋରେଇ ରାଜନୀତି ବେଶ ସରଗରମ ହେବାରେ ଲାଗିଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଆକାଶ ଦାସ ନାୟକଙ୍କ ଉପରେ ଭରସା କରିଛି ବହୁ ଅନ୍ୟ ଦଳୀୟ ନେତା ଓ କର୍ମୀ। ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ କୋରେଇବାସୀଙ୍କ ମନ ଜିଣିବାରେ ବ୍ୟସ୍ତ ଥିବାବେଳେ ତାଙ୍କ ଉପରେ ଭରସା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆକାଶ ଦାସ ନାୟକଙ୍କ ପ୍ରତି ଅନୁପ୍ରାଣିତ ହୋଇ କୋରେଇର ଶତାଧିକ କର୍ମୀ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କୋରେଇ ମାଟିର ପୁଅ ଆକାଶ ଏବଂ ବିଜେପି ଦଳ ଯେଉଁ ଗୁରୁ ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି କର୍ମୀମାନେ ଶପଥ କରିଛନ୍ତି। ଯାଜପୁର ରୋଡ୍ରୁ ଭାଗୀରଥି ନାଥଙ୍କ ରିପୋର୍ଟ, ସୂଚନା ଟିଭି।